ପରଦିନ ଆଜି ହେଇଗଲା 4 ଦିନ ଆଜ୍ଞା ହଁ ମୋ ସ୍ୱାମୀ ଝାଡ଼ା ହେଲା, ମୋ ପୁଅକୁ ଧରି ଘରେ ଅଛି, ଝାଡ଼ା ଯାଇଛି। କେତେଟା ରାତିରେ ବତ? 10:30 ପାଖାପାଖି ହବାକୁ। ଆଉ ଯେତେବେଳେ ଲେଟ୍ ହେଲା ମୁଁ ପୁଅକୁ ଛାଡ଼ିକି ଘରେ ଗଲା ବେଳକୁ 4 ଜଣ ମାଡ଼ି ପଡ଼ିଛନ୍ତି ମୋ ସ୍ତ୍ରୀ। ମୋତେ ଯେତେବେଳେ ମୁଁ ଲେଟ୍ ହେଲା ମୁଁ କହିଲି ଏତେ ଲେଟ୍ ହେଲି କୁଆଡ଼େ ଗଲି, ମୁଁ ବାରିଲା ବେଳକୁ ବାରି ଆଡ଼ିକି ବନ୍ଧ ପଟରେ ମାଡ଼ି ପଡ଼ିଛନ୍ତି ଆମର ନଦୀ କୂଳ ଇଏ କରିକି। ଆଉ ମୋତେ ଯେମିତି ଦେଖିଛନ୍ତି ସବୁ ଘୋଡ଼ା ଧୋଡ଼ିକି ପଳେଇଲେ। ମୁଁ ଜଣକୁ ଗୋଡ଼େଇ ଗୋଡ଼େଇ ଜାଣି 3 କିଲୋମିଟର ଯାଇ ଧରିଲି ପିସିଆର୍ଙ୍କୁ। ସେଠୁ ଫୋନ୍ ହେଲା, ପିସିଆର୍ ସେଠୁ ଯାଇ ପହଞ୍ଚିଲେ, ତାକୁ ଆଣିକି ତାକୁ ହାଜତରେ ରଖିଲେ। ପୁଣି ଯେଉଁ ଦୋକାନରେ କାମ କରେ ସେ ପିଲା, ସେ ଦୋକାନୀ ମାଲିକ ଆସି ତାକୁ ଅଣ୍ଡରଟେକିଂ ଲେଖିକି ସେ ପିଲାକୁ ନେଇକି ପଳେଇଦେଲା। ମୋ କଥା ଆଜ୍ଞା କିଛି ବୁଝୁନାହାନ୍ତି। ଅସୁବିଧା ଆଜ୍ଞା, ମୋତେ ନ୍ୟାୟ ଦରକାର। ନ୍ୟାୟ ଯେମିତି କ'ଣ ଆଜ୍ଞା, ମୋର ଟିକେ ମୋର ତ ଗରିବ ବେଳେ ଖାଇଲେ ବେଳେ ଉପାସ ରହୁଛୁ। ମୋ ସ୍ତ୍ରୀ ମୁଁ କାହାକୁ ମୁଁ ଦେଖିକି ବାଟ ଚାଲିବି? ମୋର ତ ମୋ ସ୍ତ୍ରୀ ତ ଇଜ୍ଜତ ପଳେଇଲି। ଆଉ ଆପଣ ଟିକେ ଯଦି ଚାହିଁବେ ମୋତେ ଟିକେ ସାହାଯ୍ୟ କରିବେ। ମୁଁ ବହୁତ ଖରାପ ଅଛି, ମୋ ସ୍ତ୍ରୀ ମରିବି ବଞ୍ଚି ଠିକ୍ ନାହିଁ, କିନ୍ତୁ ଦେହ ତ ସବୁ ତରଫରେ ଅସୁସ୍ଥ। କାଲି କହୁଥିଲେ ପୁରୀ କରିବେ ବୋଲି ରେଫର, ଆଉ ଆମେ ମନା କଲୁ। ଆମେ କହିଲୁ ନାଇଁ, ଆମେ ପୁରୀ ପେଡ଼େ ଗଲୁ ଆମେ କ'ଣ କରିବୁ, ଆମର ତ କେହି ନାହାନ୍ତି, ଆମେ ପୁରୀ ଦେଇକି ଅନ୍ତଶୁଦ୍ଧ ହବୁ, ଆମେ ଏଇଠି ତ ଯେତିକି ଯାଇ ହେଉଛି। ତାପରେ ତ ଠିକ୍ ସେ ଟ୍ରିଟମେଣ୍ଟ ବି ବର୍ତ୍ତମାନ ପୋଲିସ ନେଇଛି ତ, ପୋଲିସ ଆରେଷ୍ଟ ହେଇଯାଇଛନ୍ତି 4 ଜଣ। 4 ଦିନ ଭିତରେ ପୋଲିସ ଆରେଷ୍ଟ କରିବ? 4 ଦିନ ହେଲେ ଏପର୍ଯ୍ୟନ୍ତ କିଛି ବି ଆମକୁ କିଛି ବି ନ୍ୟୁଜ୍ କିଛି ଦେଉନାହାନ୍ତି। ଖାଲି କହୁଛନ୍ତି ତାଙ୍କ ଲୁଗାପଟା ଆଣ ଆଉ ଇଏ ଆଣ, ତମର ସବୁ ଜିନିଷ ତମ ସିଜର ହବ। 4 ଜଣ ଗିରଫ ପରେ ବି ତମେ କ'ଣ ଭାବୁଛ ନ୍ୟାୟ ପାଇଯିବ? ନାଇଁ, ମୋର ନ୍ୟାୟ ଦେବାର ମାନେ ଦଣ୍ଡ ଦୋଷୀ କି ଦଣ୍ଡ ଦେବା ଦରକାର। ଫାଶୀ ହେଇଯାଉ ଏମିତି କାମ ଯେମିତି ଆଉ ଜୀବନରେ ପିଲା ବି କରିବାକୁ ଚାହିଁବେନି। ନାଇଁ ଆଜ୍ଞା, ସିଏ ଆମ ଗାଁ ପିଲା କି ନୁହଁ। ନାଇଁ, ସେ ଯୋଉ କାକଟପୁର ଛୁଆ ଯୋଉ ସିଏ ଯୋଉ ଜଣକୁ ଧରିଲା କଣ ଯାଇନି ଯେ ସେ ଦୋକାନରେ କାମ କରୁଥିଲେ। ସିଏ ମଦ ପିଉଥିଲେ କଣ କରୁଥିଲେ ମୁଁ କହିପାରିବିନି। ମୁଁ ଗଲା ବେଳକୁ ତ ଏମିତି ଅବସ୍ଥା, ମାଡ଼ି ହଉଛନ୍ତି ମୋ ସ୍ତ୍ରୀକି। ମୁଁ ଆଜ୍ଞା ସମସ୍ତେ ମୁଁ ଗୋଟିଏ କଥା, ମୋର ନ୍ୟାୟ ଦରକାର, ତାଙ୍କୁ ଦଣ୍ଡ ମିଳିବା ଦରକାର। ନ୍ୟାୟ ନ ପାଇଲେ ମୋ ସ୍ତ୍ରୀ ମରିବ, ପାଇନାରୁ ମୁଁ ବି ମରିବି, ଆଉ କିଛି ଉପାୟ କିଛି ନାହିଁ। ଗୋଟେ ଗଣଦୁଷ୍କର୍ମ ଅଭିଯୋଗ ଗୋଟେ ନିଆଗଡ଼ା ଥାନାରେ ରିପୋର୍ଟ ହେଇଥିଲା ଗଲା 13/11/2021 ରାତିରେ। ପୋଲିସ ସାଙ୍ଗେ ସାଙ୍ଗେ ମକଦ୍ଦମା ରୁଜୁ କଲା ଏବଂ ତା ଦେହରେ ଇନଭଲ୍ଭ ଥିବା ସମସ୍ତ ଆସାମୀ ତାଙ୍କୁ ଯାହାଙ୍କର ଘର ସବୁ କାକଟପୁର ଏରିଆ, ସେଠି ତାଙ୍କୁ ଯାଇକି ପୋଲିସ ରେଡ଼୍ କରି ତାଙ୍କୁ ନେଇକି ଆସିଲା। ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାଙ୍କର ଡାକ୍ତରୀ ମାଇନା ପରେ ଆଜି ତାଙ୍କୁ ଫରୱାର୍ଡ଼ କରାଯିବ। ଏଇ କେସ୍ଟି ତାର ସ୍ପିଡି ଟ୍ରାଏଲ୍ ପାଇଁକି ତାର ଯୋଜନା ଚଲାଯାଇଛି। ଆର ତଦନ୍ତକୁ 30 ଦିନ ଭିତରେ ସମାପ୍ତ କରାଯିବ ଏବଂ ଯେମିତି ଟ୍ରାଏଲ୍ରେ ସମସ୍ତ ଦୋଷୀ ଦଣ୍ଡ ପାଇବେ ସେ ଅନୁଯାୟୀ ତାର ବ୍ୟବସ୍ଥା କରାଯାଉଛି। କ'ଣ ମହିଳାଙ୍କର ଅଭିଯୋଗ ଥିଲା? ମହିଳାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ 4 ଜଣ ଯୁବକ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ବୋଲି। କେମିତି ଘଟଣାକ୍ରମ କ'ଣ ଥିଲା, କେତେବେଳେ ରାତି ଥିଲା, କେତେ ରାତି ଥିଲା ଏବଂ କେଉଁ ଜାଗାରେ ଏଭଳି ଯେମିତି ଗୋଟେ ଅଜଗଣ୍ଡକାଣ୍ଡ ଘଟିବା ପାଇଁ ସେମାନେ ସଫଳ ହୋଇଥିଲେ? ହଁ, ସେମାନେ ତାଙ୍କର ବିବାହିତ ମହିଳା ଜଣଙ୍କ ଅଣ୍ଡିଆସେ ଗ୍ରାଉଣ୍ଡରେ ସେଠି ତାଙ୍କର କୁଶବଦାର ନଦୀ ତାଙ୍କୁ ଶୌଚ କରିବା ପାଇଁ ଯାଇଥିଲେ। ସେହି ସମୟରେ ଆଶାୟୀମାନେ ତାକୁ ଅତର୍କିତ ଆକ୍ରମଣ କଲେ ଏବଂ ତା ସହିତ ଏଭଳିଆ ବ୍ୟବହାର କଲେ। କୁହାଯାଇପାରେ ଯେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି? ନିଶ୍ଚିତ ରୂପେ ଏଇଟା ନିଆପଡ଼ା ଅଞ୍ଚଳରେ ଗୋଟେ ଏକ ସମ୍ବେଦନଶୀଳ ଘଟଣା। ଆମେ ଆମର ସାଙ୍ଗେ ସାଙ୍ଗେ ଘଟଣା ପାଇଲା ପରେ ତାକୁ ପ୍ରାୟୋରିଟି ବେସିସ୍ରେ ନେଲୁ। 2 ପୋଲିସ ଟିମ୍ ଗଠନ କରାଗଲା ଏବଂ 2 ପୋଲିସ ଟିମ୍ ଦିଆଡ଼େ ଗଲା, ଜଣେ ସ୍ପଟ୍ ଉପରେ ରହିଲା ଆଉ ଜଣେ ଆଶାୟୀମାନଙ୍କୁ ଧରାଧରି କରିବା ପାଇଁ ଗଲେ ଏବଂ ରାତିରେ ତାଙ୍କୁ ଧରାଗଲା। ଦଫା ଦୋଷୀଙ୍କ ବିରୁଦ୍ଧରେ ଲାଗିଛି 363, 376 ଡି, 323, 379, 34 ଆଇ। ସେମାନଙ୍କ ଘର ସବୁ କାକଟପୁର ଅଞ୍ଚଳ। ଖାଲି ଦେଖନ୍ତୁ ମ୍ୟାଡ଼ାମ୍, ଏଇ ନିମାପଡ଼ାରେ ନୁହଁ, ସାରା ରାଜ୍ୟ ଆଜି ମମତା ମେହର ଗ୍ୟାସ୍ ପାଇଁ ଜଳୁଛି। ଦିନକୁ ଦିନ ଏଇ ଯେଉଁ ସରକାରରେ ମହିଳାମାନଙ୍କୁ ଯେଉଁ ନାରା ଦେଉଛନ୍ତି, ଆମେ ମାଆକୁ ସମ୍ମାନ ଦେଉଛୁ, ଇଏ ତାଙ୍କର ସେଇଭଳିଆ ସମ୍ମାନ ନା କ'ଣ ଆପଣ ବୁଝନ୍ତି? ଏଇ ଯେଉଁ
ଘଟଣା ସବୁ ଘଟୁଛି ଏହାଦ୍ୱାରା ଗୋଟେ ତୁରନ୍ତ ଉପଯୁକ୍ତ ଦଣ୍ଡବିଧାନ ହେବା ଦରକାର। ଏଇ ଯେଉଁ ଦଣ୍ଡବିଧାନ ହେବା ଦ୍ୱାରା ଦୋଷୀ ଯେଉଁ ଅଭିଯୁକ୍ତ ସେମାନେ ସତର୍କ ହେବେ। ମୁଁ ତ ଆମର ଏସ୍ଟିପିଓ ମହାସଂଘ ସାଙ୍ଗେ ଆଲୋଚନା କରିଛି, ଏସ୍ଙ୍କ ସାଙ୍ଗେ ବି କେସ୍ରେ ଯିଏ ଆଇ ଅଛନ୍ତି, ତୁରନ୍ତ ଏ ଘଟଣାର 30 ଦିନ ଭିତରେ ଚାର୍ଜସିଟ୍ କରିକି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ଆଗାମୀ ଦିନରେ ଯଦି ଦୋଷୀ ଏଭଳି ଘଟଣା କରିବା ପାଇଁ ମାନେ ଭୟଭୀତ ହେବେ ଏଭଳି ଘଟଣାରୁ। ମ୍ୟାଡ଼ାମ୍, ନିମାପଡ଼ା ପୁଲିସ ଯେଉଁ ପଦକ୍ଷେପ ନେଇଛି ସେତେ କ'ଣ କହିବେ ପୁଲିସ? ଆଜି ପର୍ଯ୍ୟନ୍ତ ପ୍ରୋସେସିଂ ଠିକ୍ ଅଛି। କାଲି ତ ଏ ଘଟଣା ଘଟିଲା, ଆରେଷ୍ଟ କରିଛନ୍ତି ତ 4 ଜଣଙ୍କୁ ଅଟକ ରଖିଛନ୍ତି ଯେଉଁମାନେ ଅଭିଯୁକ୍ତ। ଆଉ ମୁଁ ବି ସାର୍ଙ୍କ ସାଙ୍ଗେ ଏବେ ଯୋଗାଯୋଗ କରୁଥିଲି ଯେ ଆପଣ ତୁରନ୍ତ ଏ ବିଷୟରେ ଚାର୍ଜସିଟ୍ କରିକି ତାର ଫାଇଲ୍ କରନ୍ତୁ ଏବଂ ଉପଯୁକ୍ତ ଦଣ୍ଡବିଧାନ କରନ୍ତୁ। ଚାର୍ଜସିଟ୍ କୋହଳ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ମୁଁ ଏବେ ଯାଉଛି, ସାର୍ଙ୍କ ସାଙ୍ଗେ କଥା ହେଲେ ମୁଁ ଏବେ ଯାଉଛି ମେଡିକାଲ। ପୀଡ଼ିତାକୁ ଭେଟିଲି, ପୀଡ଼ିତାଙ୍କୁ ଭେଟିକି ତା ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ବୁଝିବି, ତା ସାଙ୍ଗେ ଏଟିଭିଙ୍କ ସାଙ୍ଗେ ଆଲୋଚନା କରିବି। ଏ ଭିତରେ ଯାହା କରିବା କଥା ଆମେ କରିବୁ।